ଝିଅଟିଏ ନିଜ ବାପାକୁ ପଚାରିଲା, ବାପା, ଘର ଭିତରେ ଫୁଲ ଗଛଟି ଅଛି, ତାକୁ ନେଇ ବାହାର ବଗିଚାରେ ଲଗାଇଲେ କେମିତି ହୁଅନ୍ତା? ବାପା ଚିନ୍ତା କରି କହିଲେ, ମା ଲୋ, ଗଛ ପରା 4 ବର୍ଷର ହୋଇଗଲାଣି, ସେ କ'ଣ ନୂଆ ମାଟିରେ ଏବେ ବଢ଼ିପାରିବ? ଢଳି ଯିବନି? ଝିଅ ଆଖିରେ ଲୁହ ଛଳ ଛଳ ହୋଇ କହିଲା, ବାପା, ଆଉ ଗୋଟେ ଫୁଲ ଗଛ 22 ବର୍ଷ ହେଲା ତୁମ ଅଗଣାରେ ବଢ଼ୁଛି, ତାକୁ କେମିତି ପର ଘରକୁ ଠେଲି ଦେଉଛ? ନୂଆ ମାଟିରେ ଢଳି ଯିବନି? ବାପା କିଛି ସମୟ ଚିନ୍ତା କରି କହିଲେ, ମା ରେ, ପୁରା ସଂସାରରେ ଭଗବାନ ଏହି କଠିନ ଶକ୍ତି କେବଳ ନାରୀକୁ ଦେଇଛନ୍ତି। ନାରୀ କଳ୍ପବୃକ୍ଷ ସଦୃଶ। ନିଜେ ସେ ନୂଆ ପରିସ୍ଥିତିରେ ନିଜକୁ ଢଳାଇ ଅନ୍ୟର ସେବା କରି ଚାଲିଥାଏ। ସ୍ନେହ ମମତାର ଡୋରି ଲଗାଇ ଜୀବନ ସାରା ଅନ୍ୟ ପାଇଁ ବଞ୍ଚିଥାଏ। ନାରୀର ଏ ମହାନ ସହନ ଶକ୍ତି ପାଇଁ ସେ ନମସ୍ୟ। ତେଣୁ ସାଙ୍ଗମାନେ, ନାରୀକୁ କେବେ ଅସମ୍ମାନ କିମ୍ବା ହତାଦାର କରିବେ ନାହିଁ।